ରାଜଧାନୀ ଭୁବନେଶ୍ୱରରେ ଦୁଇ ଜଣ ନାବାଳିକାଙ୍କୁ ବଳାତ୍କାର କରିବା ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ବେଳେ ଏବେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସମାନ ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଏକ ଲଜ୍ରେ ରଖି ବଳାତ୍କାର କରିଥିବା ଅଭିଯୋଗ ହୋଇଛି। 2 ଦିନ ପରେ ଦୁଇ ନାବାଳିକା ଘରକୁ ଫେରି ସୋର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ବୃତ୍ତମାନେ ସେମାନଙ୍କୁ ନିଶା ଦେଇ ଲଜ୍ରେ ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ଆସିଛି। ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ, ଦୁଇ ନାବାଳିକା ଛାତ୍ରୀ ମଙ୍ଗଳବାର ସାଙ୍ଗ ହୋଇ ସ୍କୁଲ ଯାଉଥିଲା ବେଳେ ଦୁଇ ଜଣ ଯୁବକ ଏକ ବୁଲେରୋରେ ଆସି ସେମାନଙ୍କୁ ଅଟକାଇଥିଲେ। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ରାସ୍ତା କେଉଁଆଡ଼େ ବୋଲି ପଚାରିଥିଲେ। ନାବାଳିକା ଦୁଇ ଜଣ ସାଇକେଲରୁ ଓହ୍ଲାଇ ସେମାନଙ୍କୁ ବାଟ କହିବା ସମୟରେ ସମ୍ପୃକ୍ତ ଦୁର୍ବୃତ୍ତମାନେ ସେମାନଙ୍କୁ ଗାଡ଼ି ଭିତରକୁ ଉଠାଇ ନେଇଥିଲେ। ପରେ ସୋର ଅଞ୍ଚଳରେ ଏକ ଲଜ୍ ରଖି ନିଶା ଦେଇ ଦୁଷ୍କର୍ମ କରିଥିଲେ। 2 ଦିନ ପରେ ଘରକୁ ଫେରିବା ପରେ ନାବାଳିକା ଦୁଇ ଜଣ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣ ନାବାଳିକା ମଙ୍ଗଳବାର ସ୍କୁଲକୁ ଯାଇ ଘରକୁ ନ ଫେରିବାରୁ ସେମାନଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। କିନ୍ତୁ କୌଣସିଠାରେ ନ ପାଇବାରୁ ଉଭୟଙ୍କ ମା ଏନେଇ ସୋର ଥାନା ଅଧୀନ ଅନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗରେ ସେମାନେ ଦର୍ଶାଇଥିଲେ ଯେ ସେମାନଙ୍କ ଝିଅ ସ୍କୁଲ ଯିବାବେଳେ ସୁନା ଓ ରୂପା ଅଳଙ୍କାର ପିନ୍ଧିଥିଲେ। ତେଣୁ କେହି ଦୁର୍ବୃତ୍ତ ପ୍ରଲୋଭିତ କରି ସେମାନଙ୍କୁ ନେଇଯାଇଛି। ଉଭୟ ନାବାଳିକାଙ୍କ ଘରକୁ ଏକ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବରରେ କଲ୍ ଆସୁଥିଲା। କଲ୍ କରିଥିବା ବ୍ୟକ୍ତି କହୁଥିଲେ, ତୁମ ଝିଅ ତା ସାଙ୍ଗ ଘରେ ଅଛି, ପୂଜା ସରିବା ପରେ ସେ ଘରକୁ ଫେରିବ। କିନ୍ତୁ ଏବେ ଦୁଇ ନାବାଳିକା ଘରକୁ ଫେରିବା ପରେ ସେମାନଙ୍କୁ ବଳାତ୍କାର କରାଯାଇଥିବା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତେଣୁ ପୁଲିସ ଉଭୟଙ୍କ ଠାରୁ ସମସ୍ତ କଥା ବୁଝିବା ସହ ଘଟଣାର ତଦନ୍ତ ଚଳାଇଛି। ସାର୍, କ'ଣ ହେବ? ଆମ ଛୁଆ ସ୍କୁଲକୁ ଯାଉଥିଲେ। ସ୍କୁଲ ବାଟରେ କ'ଣ କିଏ ସେ ତାଙ୍କୁ ଉଠେଇ ନେଲା। ଆମେ 4ଟା ବଜା ଚାହିଁ ଚାହିଁକିରି ଯେଉଁ ନ ପାଇନୁ, ଆମେ ସୁର ନାଇଁ ଅନ୍ତପୁର ଥାନାକୁ ଗନୁ। ଥାନାରେ ଯାଇ ଥାନାବାଲାଙ୍କୁ ଏଫଆଇଆର ଦେନୁ। ଥାନାବାଲାଙ୍କୁ ଏଇ କଥା ସବୁ କହିନୁ। ଥାନାବାଲା କହିଲେ, ତୁମ ଛୁଆ ଏଇ 30 କିଲୋମିଟର ଅଛନ୍ତି, ଏଇ ସୋର ଏରିଆରେ ଅଛନ୍ତି। ଆମେ କହିନୁ ଥାନାବାଲାକୁ, ଚାଲ। ଥାନାବାଲା ଆମକୁ ପଇସା ମାଗିଲେ। ଆମେ ସ୍ତ୍ରୀ ଲୋକ ଦୁଇଟା, ଆମର ଆମ ବାବୁ ଆମ କତିରେ ନାହାନ୍ତି। ଆମେ କେଉଁଠୁ ସେ ରାତିରେ ଟଙ୍କା ଆଣିଥାନ୍ତୁ? ଆମେ ତାଙ୍କୁ ପଇସା ଦେଇପାରିନୁ ବୋଲି ଆମ ଛୁଆଙ୍କର ଏଇ ହଇରାଣ ଅବସ୍ଥା କଲେ। କ'ଣ? ଆମ ଛୁଆଙ୍କୁ କିଡନାପ୍ ହେଇଥିଲା, କ'ଣ ହବ? କିଏ କିଏ କରିଥିଲେ? ସେ କୋଉଠିକାର ଛୁଆ ତାଙ୍କୁ କୋଉଠିକି ନେଇଥିଲେ। ଏଇ ଏରିଆର ଛୁଆ ନେଇଥିଲେ, ଆଉ କୋଉଠିକାର ନୁହେଁ। ଏରିଆରେ ଯୋଉ ଛୁଆ, ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲ? ହଁ। ବର୍ତ୍ତମାନ ସୁଦ୍ଧା ତମ ଛୁଆଙ୍କୁ ତମେ ଫେରି ପାଇଲଣି? ଆମ ଛୁଆଙ୍କୁ ଆମେ ନିଜେ ନିଜେ ଖୋଜିକି ଫେରି ପାଇନୁ। ପୁଲିସ ଆମକୁ କୌଣସି ସାହାଯ୍ୟ କଲାନି ନା। ଆମେ ତ ଆଜି ଯାଏଁ ଜାଣିନୁ। 4 ଦିନ ହେଇଗଲା, କାହାକୁ ଗିରଫ କଲେ ନ କଲେ ଆମେ ତ ଜାଣିନୁ। ଏ ବିଷୟରେ ପୋଲିସ ତମକୁ କିଛି ପଇସା ପତ୍ର ମାଗୁଥିଲା କି? ପୁଲିସ ପରେ ଆମେ ଜାଣିପାରୁନୁ ନା କି ପୁଲିସ ଆମକୁ ପଇସା ମାଗିବେ କ'ଣ। ଆମେ ପଇସା ଦେଇପାରିନୁ ବୋଲି ଆମ ଛୁଆଙ୍କୁ ଧରି ପାରୁନୁ କି ଯାଉନାହାନ୍ତି। ଆମକୁ ମାଗିବେ କ'ଣ? ସୁରରୁ ଖସାଇ ଦେଇଛନ୍ତି।